ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି, ସିଟେଟ୍, ଜେଟି ପାଇଁ। ତ ଆଜିର କ୍ଲାସ୍ ରହୁଛି ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଦେଖନ୍ତୁ, ଆଜିର କ୍ଲାସ୍ ଯେଉଁ ରହୁଛି ତ ନିହାତି ଭାବରେ ଆପଣ ପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଆ ପେଡ଼ାଗୋଜି ଆମର ସିଟେଟ୍ରେ ଆଉ ଜେଟି, ଓଟେଟ୍ ସବୁଥିରେ ଦେଖିବାକୁ ମିଳୁଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍କୁ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ପିଡିଏଫ୍ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଟେଲିଗ୍ରାମ ଜଏନ୍ କରନ୍ତୁ। ମୁଁ ସେଇଠି ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ସ କ'ଣ କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଯେତେବେଳେ ବ୍ୟାପକ ପଠନର ଅଭିବୃଦ୍ଧି ପାଇଁ ବା ଡେଭଲପମେଣ୍ଟ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପିଲାକୁ ଛପା ଅକ୍ଷର ପଢ଼ିବାକୁ ଦେବେ, ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ନା ବହି ବାରମ୍ବାର ବାରମ୍ବାର ପଢ଼ି ଲେଖିବେ, ନା ପିଲାଙ୍କର ରୁଚି ଉପରେ ଗୁରୁତ୍ୱ ଦେଇ ପିଲାକୁ ଅନ୍ୟାନ୍ୟ ବହି ଲେଖା ପଢ଼ା ପାଇଁ କହିବେ? ତ ବ୍ୟାପକ ପଠନ ପାଇଁ କେଉଁଟା କଲେ ହେବ? ତ ରହିବ କରେକ୍ଟ କ'ଣ ରହିବ? କରେକ୍ଟ ରହିବ ପିଲାଙ୍କର ରୁଚି ଉପରେ ଗୁରୁତ୍ୱ ଦେଇକି ପିଲାମାନଙ୍କୁ ଅଲଗା ବହି ମଧ୍ୟ ପଢ଼ିବା ପାଇଁ କହିବା। ଠିକ୍ ଅଛି, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 18 ନମ୍ବର କୋଶ୍ଚିନ୍। 18 ନମ୍ବର ରହୁଛି, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା। ଗୋଟେ ବାକ୍ୟ ଷ୍ଟାର୍ଟିଂରୁ ଆଗେ ଗୋଟେ ବାକ୍ୟ କରିବା, ତାପରେ ଆମେ ଅକ୍ଷର ଗୁଡ଼ିକ ଚିହ୍ନିବା, ନା ଶବ୍ଦରୁ ଅକ୍ଷରକୁ ଚିହ୍ନିବା, ନା ଛବିରୁ ଶବ୍ଦ ଆଉ ଅକ୍ଷରକୁ ଚିହ୍ନିବା, ନା ବର୍ଣ୍ଣରୁ ସେଇ ବର୍ଣ୍ଣକୁ ଚିହ୍ନଟ କରିବା? କେଉଁଟା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି ବୋଲି କୁହାଯାଏ? ଠିକ୍ ଅଛି, ତ କରେକ୍ଟ କ'ଣ ରହିବ? ବର୍ଣ୍ଣରୁ, ଗୋଟେ ବର୍ଣ୍ଣରୁ ସେଇ ବର୍ଣ୍ଣକୁ ଚିହ୍ନଟ କରିବା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ଅପସନ୍ ଡି ହେବ ନିହାତି ଭାବରେ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 19 ନମ୍ବର କୋଶ୍ଚିନ୍। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଯେତେବେଳେ ଉଚ୍ଚାରଣ କରିବା, କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅକ୍ଷର ଆରମ୍ଭ ଆଉ ଶେଷ ଉପରେ, ଅକ୍ଷରର ଆକାର ଉପରେ, ନା ସ୍ପଷ୍ଟ ଉଚ୍ଚାରଣ, ନା ସ୍ପଷ୍ଟ ଲିଖନ? ଦେଖନ୍ତୁ, କାହା ଉପରେ ଗୁରୁତ୍ୱ ଦେଲେ ଏଇଟା ହେବ? ତ 19 ନମ୍ବର ପାଇଁ କ'ଣ ରହିବ? କରେକ୍ଟ ରହିବ ଅପସନ୍ ହେଉଛି ସ୍ପଷ୍ଟ ଉଚ୍ଚାରଣ ଉପରେ ଆମେ ଗୁରୁତ୍ୱ ଦେବା ଉଚିତ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖିନେବା କ'ଣ ରହୁଛି 20 number questions. 20 number questions ରହୁଛି, ନୀରବ ପଠନରେ, ଏଇଟା ହେଉଛି କଟି ଯାଇଛି ଏଠି, ପାଠକ, ଠିକ୍ ଅଛି, ପାଠକ କ'ଣ କରିଥାଏ ବା ଯିଏ ପଢ଼େ ତା ସିଏ କ'ଣ କରିଥାଏ? ଦେଖି ଦେଖି ପଢ଼ିଥାଏ, ନା ରହୁଛି ଅପସନ୍ ଟୁ ରହୁଛି, ବି ରହୁଛି କ'ଣ ନା ଉଚ୍ଚାରଣ ନ କରି ମନେ ମନେ ପଢ଼େ, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଏ, ନା ଥରେ ବଡ଼ ପାଟିରେ ପଢ଼ିକି ତାପରେ ଅର୍ଥକୁ ବୁଝିଥାଏ? ତ କେଉଁଟା ଠିକ୍ ରହିବ? ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ ନୀରବ ପଠନରେ। ସ୍ଲୋ ମାନେ ମନେ ମନେ ସେଇଟା ପଢ଼ିବା, ସେଥିପାଇଁ ତାକୁ କୁହାଯାଏ ନୀରବ ପଠନ। ଉଚ୍ଚାରଣ କିଛି ଆବଶ୍ୟକ ନାହିଁ, ତ ମନେ ମନେ ସେଇଟା ସେ ପଢ଼ିବ। ନେକ୍ସଟ ଦେଖିନେବା, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ କରିଥାଏ? ଦେଖନ୍ତୁ, ନୀରବ ପଠନ କ'ଣ ପାଇଁ ଆବଶ୍ୟକ? ଭାବବୋଧ ପାଇଁ, ରସବୋଧ, ଅର୍ଥବୋଧ ନା ସୌନ୍ଦର୍ଯ୍ୟବୋଧ ପାଇଁ? ତ ଅର୍ଥବୋଧ ପାଇଁ ଏଇଟା ନିହାତି ଭାବରେ ଆବଶ୍ୟକ। ଜଣେ ଭଲ ଭାବରେ ବୁଝିପାରିବ ନୀରବ ପଠନ ଦ୍ୱାରା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖିନେବା 22 ନମ୍ବର କ'ଣ ରହୁଛି। ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? କେଉଁଠି ବେଶୀ ଅଧିକ ଦେଖାଯାଏ, ଯେଉଁଠି ନୀରବ ଭାବରେ ପଢ଼ାଯାଏ? ପାଠାଗାରରେ, ଖେଳ ପଡ଼ିଆ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୃହରେ ନା ପ୍ରେକ୍ଷାଳୟରେ? ତ କ'ଣ ରହିବ? ଅପସନ୍ ଏ ରହିବ ନିହାତି ଭାବରେ। ପାଠାଗାର ବା ଲାଇବ୍ରେରୀରେ ଆମେ ଚୁପଚାପ ପଢ଼ନ୍ତି ନୀରବ ଭାବରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 23 number question, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ ଯୋଗୁଁ, ଭୁଲ ଲେଖିବା ଯୋଗୁଁ, ନା ବାକ୍ଯନ୍ତ୍ରରେ ଦୋଷ, ନା ଚକ୍ଷୁ ଭାଗରେ ଦୋଷ? ତ କରେକ୍ଟ ରହିବ ବାକ୍ଯନ୍ତ୍ରରେ ଦୋଷ ଥିଲେ ଆମେ ଉଚ୍ଚାରଣ ବା ବନାନ ଅଶୁଦ୍ଧିର କାରଣ ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 24 ନମ୍ବର କୋଶ୍ଚିନ୍ ଦେଖିବା। 24 କୋଶ୍ଚିନ୍ ରହୁଛି, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କର ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ନା ପିଲାଙ୍କୁ ନିଜେ ତାଙ୍କର ଭୁଲଟି ବାହାର କରିବାକୁ କହିବେ? ତ 24 ପାଇଁ ଅପସନ୍ ବି ରହିବ ନିହାତି ଭାବରେ, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ। ନେକ୍ସଟ ଦେଖିନେବା 25 ନମ୍ବର କୋଶ୍ଚିନ୍ କ'ଣ ରହୁଛି। 25 ନମ୍ବର କୋଶ୍ଚିନ୍ ରହୁଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକ ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯେଉଁଟା ବାରମ୍ବାର ଭୁଲ କରୁଥିବା ଶବ୍ଦ, ତାକୁ ଆମେ କେମିତି ଶିକ୍ଷକ ଜଣେ ଠିକ୍ କରିପାରିବ ପିଲାମାନଙ୍କ ଭିତରେ? ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ ଦେବ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକ ପଢ଼େଇବା ପାଇଁ ସୁଯୋଗ ଦେବ, ଶବ୍ଦ ଗୁଡ଼ିକ ବାରମ୍ବାର ଶୁଣିବା ପାଇଁ ସୁଯୋଗ ଦେବ ନା ଶବ୍ଦ ଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ ଦେବ? ତ 25 ପାଇଁ ରହିବ କରେକ୍ଟ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକ ପଢ଼େଇବା ପାଇଁ ସୁଯୋଗ ଦେଲେ ତା'ର ଭଲ ଭାବରେ ମନେ ରହିବ। ନେକ୍ସଟ ଦେଖିନେବା 26 ନମ୍ବର। ଲିଖନ କାହାକୁ କୁହାଯାଏ? ଲିଖନ କାହାକୁ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ିକି ଲେଖିବା, ଅନ୍ୟମାନେ ବୁଝିଲା ପରି ଭାଷା ନିଜେ ଲେଖିବା, ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ କରେକ୍ଟ ରହିବ କେଉଁଟା? ସି ରହିବ କରେକ୍ଟ ଅପସନ୍। ଅନ୍ୟମାନେ ବୁଝିପାରିଲା ଭଳିଆ ଭାଷା ନିଜେ ଲେଖିପାରୁଥିବାକୁ କୁହାଯାଏ ଲେଖନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 27 ନମ୍ବର, କେଉଁ କଥାଟି ଲେଖାରେ କହିବା ଉଚିତ ନୁହଁ? କେଉଁ କଥାଟି ଲେଖା ରହିବା ଉଚିତ ନୁହଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା ନା ତଥ୍ୟର ଅବତାରଣା? ତ ଯେଉଁଟା ନୁହଁ, ମାନେ ଏଇଟା ନେଗେଟିଭ୍ ରହୁଛି। ଲେଖାରେ ଜଟିଳତା ବିଲକୁଲ ରହିବା ଉଚିତ ନୁହଁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 28 ନମ୍ବର ଦେଖିନେବା କ'ଣ ରହୁଛି। ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚୟ ହେବା ଉଚିତ? ଲେଖନର ଆରମ୍ଭ ଶେଷ, ଲିପିର ପ୍ରକାରଭେଦ, ବାକ୍ୟର ଲେଖନ ନା ଶବ୍ଦ ଲିଖନ? ତ କରେକ୍ଟ ରହିବ ଅପସନ୍ ଏ, ଲେଖନର ଆରମ୍ଭ ଆଉ ଶେଷ ଏଇଟା ଜାଣିବା ଦରକାର। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ। 29 ନମ୍ବର, କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? କେତେଟା ମୌଳିକ ରେଖା ଶିଖିଲେ ଜଣେ ଲେଖିପାରିବ? ଆଠଟି, 10ଟି, ନଅଟି ନା ଚାରୋଟି? ତ କରେକ୍ଟ ରହିବ କେତେଟା ନା ନଅଟି ନିହାତି ଭାବରେ ଜାଣିବା ଦରକାର ଗୋଟେ ଲେଖା ପାଇଁ। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 30 ନମ୍ବର କୋଶ୍ଚିନ୍, ଓଡ଼ିଆ ଲିପି ଦେଖିବାକୁ କେଉଁ ଭଳିଆ? ଚତୁର୍ଭୁଜ ଭଳିଆ, ତ୍ରିଭୁଜ ପରି, ବର୍ତ୍ତୁଳାକାର ପରି ନା ବର୍ଗାକାର ସଦୃଶ? କରେକ୍ଟ କ'ଣ ରହିବ? କେଉଁ ଭଳିଆ ଆମର ଓଡ଼ିଆ ଲିପି ଦେଖିବାକୁ? ତ ଅପସନ୍ ବି, ବର୍ତ୍ତୁଳାକାର ପରି ଦେଖାଯାଏ ଆମର ଓଡ଼ିଆ ଲିପି। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ।